ମାଟି ଯେତେବେଳେ ଖସି ଖସି ଯାଉଛି ବିଜେଡ଼ିର ସେତେବେଳକୁ ସେମାନେ ଯାହା ଆସୁଛି ଆଗକୁ ସେସବୁ ପନ୍ଥାକୁ ଗ୍ରହଣ କରି ନେଉଛନ୍ତି। ଯେପରି ଭାବରେ ଆଗରୁ ମଧ୍ୟ ଆମେ ଯାଇକରି ଗଭର୍ଣ୍ଣର ମହାଶୟଙ୍କୁ ଆମେ ମେମୋରାଣ୍ଡମ୍ ଦେଇକରି ଆସିଥିଲୁ ତାଙ୍କ ଅଫିସରେ, ଗଭର୍ଣ୍ଣମେଣ୍ଟ ପଇସାରେ ତାଙ୍କର ଶଙ୍ଖ ଚିହ୍ନ କାହିଁକି ରହିବ, କାହିଁକି ସେ ଲୋଗୋଟା ରଖିବେ ସେମାନେ, କେତେ ଲୋକ ଯୁକ୍ତି କରୁଥିଲେ ସେଠି ନାଇଁ ରହିଲେ କ୍ଷତି କ'ଣ, କ୍ଷତି କି ଭଲ, ଗଭର୍ଣ୍ଣମେଣ୍ଟ ତୁମର ପାର୍ଟିର ତୁମେ ବାହାର କରୁନ, କିଏ ମନା କରୁଛି। ନିଜ ଦଳର ଯଦି କିଛି ଆଡ଼ଭର୍ଟାଇଜମେଣ୍ଟ ଅଛି ଯାହା ଯାହା କରିଛ 24 ବର୍ଷ ଭିତରେ ତା ଉପରେ ଶଙ୍ଖ ଚିହ୍ନ ମାରିକରି ଦିଅ। ବର୍ତ୍ତମାନ ତ 4.5 କୋଟି ଓଡ଼ିଆ ଲୋକ, ଓଡ଼ିଶାର ଓଡ଼ିଶାବାସୀ 4.5 କୋଟି ଲୋକ ହିସାବ ମାଗୁଛନ୍ତି ନବୀନ ପଟ୍ଟନାୟକକୁ, ଆଗାମୀ ଦିନରେ ଯେଉଁ 24 ବର୍ଷ ଶାସନର ହିସାବ ଦିଅ ଆଗରେ ଓଡ଼ିଶାବାସୀଙ୍କର ଆଗରେ କ'ଣ କରିଛ ଓଡ଼ିଶା ପାଇଁ। ସେସବୁ ନ ଦେଇକରି ଖାଲି ଶଙ୍ଖ ଚିହ୍ନଟା ଦେଇଦେଲେ ହେଇଯିବ ନା? ସାରା ଓଡ଼ିଶା ଲୋକ ଜାଣିସାରିଲେଣି ବର୍ତ୍ତମାନ ତାଙ୍କର ପାଦର ଯେତେବେଳେ ଖସି ଯାଉଛି ମାଟି, ସେମାନେ ଅନ୍ୟାନ୍ୟ ପନ୍ଥା ଧରିକରି କେମିତି ଭୋଟରକୁ ଆକୃଷ୍ଟ କରିବେ ସେଥିପାଇଁ କେବଳ ଯୋଜନା କରୁଛନ୍ତି, ଲୋକଙ୍କର ସେବା ଏବଂ ଡେଭଲପମେଣ୍ଟ କରିବା କଥା ଭୁଲି ଯାଇସାରିଲେଣି ସେମାନେ। ଆଗାମୀ ଦିନରେ ଉଚିତ ଜବାବ ଦେବେ ଏବଂ ଏହାକୁ ଆମେ ଚିନ୍ତା କରୁଛୁ। ବର୍ତ୍ତମାନ ମୁଁ ଲିଗାଲ ସେଲ୍ର ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଡାକିଛି, ସେମାନଙ୍କୁ ବସିକରି ଆଲୋଚନା କଲେ ପରେ ଆମେ ନେକ୍ସଟ ଷ୍ଟେପ୍, ତାଙ୍କର ଏଇ ଯେଉଁ କରୁଛନ୍ତି ଗଭର୍ଣ୍ଣମେଣ୍ଟ ପଇସାରେ ତାଙ୍କ ଯେଉଁ ଶଙ୍ଖ ଚିହ୍ନ ଦେଇଛନ୍ତି ତାର ଉପରେ ଆମେ ଲିଗାଲକୁ ଯିବୁ, କ'ଣ କରିବୁ ସେ ବିଷୟରେ ଆଲୋଚନା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି।